ଝଲସିବ ମା ତାରିଣୀ ମନ୍ଦିର। 40 ଦିନରେ 40 କୋଟି ଟଙ୍କା ଖର୍ଚ୍ଚ। କେନ୍ଦୁଝର ଜିଲ୍ଲାର ଆରାଧ୍ୟ ଦେବୀ ମା ତାରିଣୀ ମନ୍ଦିର ଝଲସିବ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 40 ଦିନରେ 40 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଝଟକିବ ତାରିଣୀ ମନ୍ଦିର। ହେବାକୁ ଯାଉଛି ତାରିଣୀ ମନ୍ଦିରର ନବ କଳେବର। ହେବ ସ୍ୱତନ୍ତ୍ର ପାର୍କିଂ ପ୍ଲେସ। ମୁଖଶାଳାର ହେବ ନୂଆ ରୂପରେଖ। ପୁଷ୍କରିଣୀର ହେବ ପୁନରୁଦ୍ଧାର। ହେବ ନଡ଼ିଆ ପ୍ରୋସେସିଂ ପ୍ଲେସର ନିର୍ମାଣ। ମା ତାରିଣୀ ମନ୍ଦିରର ଚତୁଃପାର୍ଶ୍ୱରେ ହେବ ସୌନ୍ଦର୍ଯ୍ୟକରଣ। ମା ତାରିଣୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟରେ ଗ୍ରାଫିକ୍ ଡିଜାଇନ୍ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ପର୍ଯ୍ୟଟନ ବିଭାଗ ତଦାରଖରେ ହେବ ଉନ୍ନତିକରଣ କାର୍ଯ୍ୟ। 40 ଦିନରେ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ହୋଇଛି ସ୍ଥିର। ଏହି ଖବର ଜଣାପଡ଼ିବା ପରେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଖୁସିର ଲହରୀ ଖେଳି ଯାଇଛି। ବିର ରିପୋର୍ଟ କେଡି ନ୍ୟୁଜ୍ ଓଡ଼ିଆ। ସାମସଙ୍ଗ ତାଙ୍କ